ଫ୍ରେଣ୍ଡସ୍, ଗୋଟେ ଏମିତି ପ୍ରଶ୍ନ ଯାହା ଦୁନିଆର 90% ଲୋକ କହିପାରନ୍ତି ନାହିଁ। ଆଜି ଆମେ କଥା ହେବା ସେହି ରହସ୍ୟମୟ ପ୍ରଶ୍ନ ବିଷୟରେ। ହଁ, ଏହି ପ୍ରଶ୍ନଟି ଆପଣଙ୍କୁ ସୋସିଆଲ ମିଡ଼ିଆରେ, ହ୍ୱାଟ୍ସଆପ୍ରେ, ଫେସବୁକ୍ରେ କିମ୍ବା ଅନ୍ୟ କୌଣସି ଜାଗାରେ ଦେଖିବାକୁ ମିଳିଥିବ। ଏହି ଫଟୋରେ କିଛି ଚିତ୍ର ରହିଛି ଯେଉଁଥିରେ ରହିଛି ଅନେକ ପ୍ରଶ୍ନ ଯାହାର ଉତ୍ତର ଆମେ ଖୋଜି ପାରିନଥାଉ। ସର୍ବପ୍ରଥମେ ଆମେ ଜାଣିବା ଏହି ପ୍ରଶ୍ନଟି ଆସିଲା କେଉଁଠୁ ଆଉ ଏହାର ଉତ୍ତର କ'ଣ ଅଛି। ଫ୍ରେଣ୍ଡସ୍, ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ବାହାର କରିଦେଉଛନ୍ତି ତାହେଲେ ଆପଣଙ୍କ ଜୀବନରେ ଆସୁଥିବା ପ୍ରୋବ୍ଲେମର ସମାଧାନ ବଡ଼ ସହଜରେ କରିପାରିବେ ବୋଲି ଏମିତି ଏହି ପ୍ରଶ୍ନ ତିଆରି କରିଥିବା ଲୋକେ ମାନନ୍ତି। ଆସନ୍ତୁ ଜାଣିବା କ'ଣ ସେହି ପ୍ରଶ୍ନଟି। ପ୍ରଥମେ ଆମେ ଜାଣିବା ଏହି ପ୍ରଶ୍ନଟି କେଉଁଠୁ ଆସିଛି। ଏହି ପ୍ରଶ୍ନଟି ଗୋଟିଏ ଗପରୁ ଆସିଛି ଯାହା ଏଇଭଳି ଅଟେ। ଗୋଟିଏ ଜଙ୍ଗଲକୁ ତିନି ଜଣ ଲୋକ ଯାଉଥିଲେ। ସେହି ସମୟରେ ଗୋଟିଏ ସିଂହ ଆସିବାର ସେମାନେ ଦେଖିପାରିଲେ। ଜୀବନ ବଞ୍ଚାଇବା ପାଇଁ ତିନି ଜଣ ଦୌଡ଼ିବାକୁ ଲାଗିଲେ। ପ୍ରଥମ ଲୋକଟି ଦୌଡ଼ିବାରେ ସଫଳ ହୋଇଗଲା, ଦ୍ୱିତୀୟ ଲୋକଟି ଦୌଡ଼ିବାରେ ଅସଫଳ ହୋଇଯାଏ, ଆଉ ତୃତୀୟ ଲୋକଟି କୌଣସି ପ୍ରକାରେ ଜୀବନ ବଞ୍ଚାଇ ସେ ବି ଦୌଡ଼ି ପଳାଇଗଲା। ଏମିତିରେ ଦୁଇ ଲୋକ ଜୀବନ ବଞ୍ଚାଇ ଦୌଡ଼ିବାରେ ସଫଳ ହୋଇଗଲେ ଓ ଜଣେ ଅସଫଳ ହେଲା। ଏମିତି ସମୟରେ ଅସଫଳ ଲୋକଟି ଭାବିଲା ପାଖରେ ଥିବା ନଦୀକୁ ଡେଇଁ ପଡ଼ିବି, କିନ୍ତୁ ଏମିତି ହୋଇପାରିନଥିଲା। ଯେମିତି ହିଁ ନଦୀ ଉପରକୁ ଡେଇଁବା ପାଇଁ ଗଲା ସେଠାରେ ତାକୁ ଗୋଟେ କୁମ୍ଭୀର ଦେଖାଗଲା। ଏମିତିରେ ଯେତେବେଳେ ତା ପାଖରେ କିଛି ରାସ୍ତା ନଥିଲା ସେହି ସମୟରେ ପାଖରେ ଥିବା ଗଛ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରିଲା। ଗଛ ଉପରକୁ ଚଢ଼ିବା ସମୟରେ ସେ ଦେଖିଲା ଗୋଟେ ସାପ ତା ଉପର ଡାଳରେ ଅଛି ଆଉ ତଳେ ଠିଆ ହୋଇଛି ସିଂହ। ଏମିତିରେ ସେ ବ୍ୟକ୍ତିଟି ଗଛ ମଝିରେ ଫସିଗଲା, କାରଣ ପାଣିରେ ଗୋଟେ କୁମ୍ଭୀର ଅଛି, ଗଛ ତଳେ ଗୋଟେ ସିଂହ ଅଛି ଆଉ ଗଛର ଉପରି ଡାଳରେ ଗୋଟେ ସାପ ଅଛି। ଯେଉଁଭଳି ଏହି ଲୋକଟି ଅସୁବିଧାରେ ପଡ଼ିଯାଇଛି, ଆମେମାନେ ବି ଏହି ସଂସାରରେ ଏମିତି ଅସୁବିଧାରେ କେବେ ନା କେବେ ପଡ଼ିଯାଇଥାଉ। ଯଦି ସାହସ, ଶାନ୍ତି ଓ ଠିକ୍ ହିସାବରେ କାମ କରିବା ଆମେ ସବୁ ଅସୁବିଧାରୁ ମୁକୁଳି ପାରିବା, ତା ସହିତ ସବୁ ପ୍ରଶ୍ନର ଉତ୍ତର ବି ଦେଇପାରିବା। ସେହିଭଳି ସିଚୁଏସନ୍ ଏହି ପ୍ରଶ୍ନରେ ଅଛି। ତ ଫ୍ରେଣ୍ଡସ୍, ଆପଣ ବି ନିଜ ମାଇଣ୍ଡ ଉପରେ ଜୋର ଦିଅନ୍ତୁ ଓ ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ଚେଷ୍ଟା କରନ୍ତୁ। ଆସନ୍ତୁ ଜାଣିବା ଏହାର ଉତ୍ତର। ଫ୍ରେଣ୍ଡସ୍, ଏହି ଫଟୋର ପ୍ରଶ୍ନକୁ ସଲ୍ଭ କରିବା ପାଇଁ ଲକ୍ଷେ ଲୋକଙ୍କ ମଧ୍ୟରୁ ଜଣେ ଦୁଇ ଜଣ ପାଖରେ ଏହାର ଉତ୍ତର ଅଛି। ଯଦି ଆପଣ ଏହାର ଉତ୍ତର ଖୋଜି ଦେଉଛନ୍ତି ତାହେଲେ ବିଶ୍ୱାସ କରନ୍ତୁ ଜୀବନରେ ଆସୁଥିବା ପ୍ରୋବ୍ଲେମକୁ ବଡ଼ ସହଜରେ ସଲ୍ଭ କରିପାରିବେ। ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଦୁଇଟି ଉତ୍ତର ଅଛି। ପ୍ରଥମଟି, ଲୋକଟି ସାପଠାରୁ ମାତ୍ର ଅଳ୍ପ ଦୂରରେ ଅଛି। ଯଦି ସେ ଗୋଟେ ଝଟକାରେ ସାପଟିକୁ ଧରି ଗୋଟେ ସେକେଣ୍ଡ ଭିତରେ ତାକୁ ସେହି ସିଂହ ଉପରକୁ ଫୋପାଡ଼ି ଦେଲେ ସିଂହଟି ସାପର ଆକ୍ରମଣରେ ଡରି ଦୌଡ଼ି ପଳାଇବ। ଏହି ସମୟରେ ସେହି ବ୍ୟକ୍ତି ଗଛ ତଳକୁ ଆସି ବନ୍ଧୁକ ଉଠାଇ ନିଜ ଜୀବନକୁ ବଞ୍ଚାଇ ପାରିବ। ଦ୍ୱିତୀୟ ଉତ୍ତର, ଲୋକଟି କୌଣସି ପ୍ରକାରେ ଡାହାଣ ହାତ ପାଖରେ ଥିବା ଡାଳକୁ ଭାଙ୍ଗି ଆଉ ସେ ଡାଳ ସାହାଯ୍ୟରେ ସାପଟିକୁ ତଳେ ପକାଇଦେଇ ନିଜେ ଗଛ ଉପରକୁ ଚଢ଼ି ଯେତେବେଳେ ପର୍ଯ୍ୟନ୍ତ ସିଂହଟି ଯାଇନାହିଁ ସେ ପର୍ଯ୍ୟନ୍ତ ସେଠି ଅପେକ୍ଷା କରିବାକୁ ପଡ଼ିବ, ଆଉ ସିଂହଟି ଗଲାପରେ ଗଛ ତଳକୁ ଆସି ବନ୍ଧୁକ ଉଠାଇ ନିଜ ଜୀବନକୁ ବଞ୍ଚାଇ ପାରିବ। ଫ୍ରେଣ୍ଡସ୍, ଏହା ଥିଲା ଏହି ପ୍ରଶ୍ନର ଉତ୍ତର। ହଁ, ଏହି ପ୍ରଶ୍ନରୁ ଆମକୁ ଏହା ଶିକ୍ଷା ମିଳୁଛି, ଜୀବନରେ କେବେ ବି ସଙ୍କଟ ଆସିଲେ ସାହସ ଓ ବୁଦ୍ଧିମାନର ସହ ତାର ସାମ୍ନା କରିବା ଉଚିତ। ଯଦି ଆପଣଙ୍କର ଉତ୍ତର ଏହି ଭିଡ଼ିଓରେ କୁହାଯାଇଥିବା ଉତ୍ତର ସହ ସମାନ ଅଛି ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ଜଣାନ୍ତୁ। ଆଉ ଯଦି ଆପଣଙ୍କର ଉତ୍ତର କିଛି ଅଲଗା ଅଛି ତାହେଲେ କମେଣ୍ଟ ନିଶ୍ଚୟ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତାହେଲେ ଲାଇକ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ସହିତ ଯୋଡ଼ି ନାହାନ୍ତି ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ଯାଆନ୍ତୁ।